ସତରେ ସାଙ୍ଗମାନେ ଏ ଯେଉଁ ଖରା ହଉନି ନା ମାନେ ଏସି ଭିତରୁ ଯଦି ପଦାକୁ ବାହାରିଲା ବେଳକୁ ଲାଗୁଛି ଯେମିତି ମାନେ କାଶ୍ମୀରରୁ ରାଜସ୍ଥାନ ପଳେଇ ଆସିଲେ କି ସେମିତି ଲାଗୁଛି। ଏ ଯେଉଁ ଅସହ୍ୟ ତାତିରେ ରୋଷେଇ କରିବା ବହୁତ ମୁସ୍କିଲ ହେଇଗଲାଣି। ସେଥିଲାଗି ଆଜି ବାବୁଙ୍କର ଫରମାଇଶ ଅଛି କି ଚିକେନ କଷା ସାଙ୍ଗରେ ପଖାଳ ଖାଇବା। ଗରମ ତ ଖାଇ ହଉନି ଏ ଯେଉଁ ଗରମ ପଡ଼ିଛି। ଆଉ ସେଥିଲାଗି ମୁଁ ଆଜି ଲାଗି ପଡ଼ିଛି ଚିକେନ କଷା କରିବା ପାଇଁ। ଗ୍ୟାସରେ ତ କୁହନି ଘର ଭିତରେ ଆଉ ରୋଷେଇ ଘର ଭିତରେ ପଶି ହେଉନି। ଚୁଲିରେ ଯାଇ ଟିକେ ଆଡ଼ଜଷ୍ଟ ହେଉଛି, ପବନ ଟିକେ ବାଜୁଛି ପଦାରେ। ଆଉ ରୋଷେଇ ଘର ଭିତରେ ଗ୍ୟାସରେ ଟୋଟାଲ ହିଁ ବସି ହେଉନି। ଏ ଯେଉଁ ଗରମରେ ଯେତେ କଷ୍ଟରେ ବି ରୋଷେଇ ହେଇଥିବ, ଯଦି ଖାଇଲା ପରେ ରୋଷେଇର ରିଭ୍ୟୁ ମିଳିଯାଏ କି ବହୁତ ଟେଷ୍ଟ ହେଇଛି, ତାହେଲେ ସବୁ କଷ୍ଟ ଦୂରେଇଯାଏ। ଭଲ ଲାଗେ ଶୁଣିକି।